ପାଇଲି ନାହିଁ। ନା ଭାଇ ଏତେ ନୁହଁ, ଟଙ୍କା 15,000 ଆଉଛି ଆଉ। 10-15 ହଜାର ଆଉଛି। 10-15 ହଜାର ଆଉଛି ମାସକୁ। ଆପଣ କୋଉଠୁ କହୁଛନ୍ତି? ଇଣ୍ଡିଆ ପଇସା କେତେ? ଏ ଇଣ୍ଡିଆ ପଇସା 10-15 ହଜାର। ଆପଣ କୋଉଠୁ କହୁଛନ୍ତି? ଓହୋ, ଜଗତସିଂହପୁର, କଟକ ପାଖରେ। କଟକ ଜଗତସିଂହପୁର। ଦେଖା ହବ, ଯିବା କେବେ ଦେଖା ହବ। କାହିଁକିନା ମୁଁ କଟକ ବି ଯାଏ, ଭୁବନେଶ୍ୱରରେ ଯାଇ କାମ କରିଛି, ପ୍ଲମ୍ବିଂ କାମ। କଟକ ପିଲା ମଧ୍ୟରେ 4-5 ଜଣ ଆମେ ଥିଲୁ, କଟକ ପିଲା କାମ କରୁଥିଲୁ। ତାପରେ କଟକ ଠିକାଦାର ଥିଲା, କଟକ ଠିକାଦାର ଆମେ ଯାଇଥିଲୁ। କେନ୍ଦ୍ରା କେଉଁ ଜାଗା? କେନ୍ଦ୍ରାପଡ଼ା କେଉଁ ଜାଗା କହିଲେ ଆପଣ ଜାଣିବେ। କେନ୍ଦ୍ରାପଡ଼ା ଆଳି ଜାଣିଛ? କେନ୍ଦ୍ରାପଡ଼ାରେ ଶିଲପୁର ଜାଣିଛ? ଶିଲପୁର ଆପଣଙ୍କର ଯେମିତି ସିଂହପୁର ଲେଖା ଅଛି, ଜଗତସିଂହପୁର ଆମର। ଯାଜପୁର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମଝିରେ ଆମ ଆଉ। ଦରମା ମିଛ କାହିଁ କହିବୁ ତ, ଦରମା ସେଇ 50,000 ହେଇଯାଉଛି, ଇଣ୍ଡିଆ ପଇସା ଆଉ। 50,000 ହେଇଯାଉଛି। କୋଉ ମୋ ନଖ କାଟିଗଲା। 50-60 ହଜାର ହେଇଯାଉଛି। କଟିଗଲା, ହାତ କଟିଗଲା, ହାତ କଟିଗଲା। ବ୍ଲଡ଼ ବାହାରିଲା କି ନାହିଁ? ହାତ କଟିଗଲା।